ରୁ ପାଠ କେମିତି ପିନ୍ଧିଛି ଜ୍ୟାକେଟ ମାନେ ପୁରା ବର୍ତ୍ତମାନ ହେଭି। ହେଲା ମୋ ପ୍ରଥମ ପ୍ରେମ। ମତେ ଯେ ସନେ ଥରେ ନାଇଁ ଦେଖ ହଁ କୁଳୁ ଫେୟାର ଲଭଲି ଦାନ୍ତ ଗା ମୋର ଦେଖା ଯାଉଥିବା ଆଉ ତାର ମୋର କିଛି ଲକ୍ ନାହିଁ। ଥିଲା ନା ବଳ ତାର ଯାତ୍ରା ନେଇ ନାଇଁ ଯେ ସେଇ ଭାଇ କି ତା ଘର ବାଟ ଦେଇକି ଯାଉଛ ତ ସେଇ ଲାଗି ଭିଡିଓ କଲ ଉଠାନେ ଆଇ ସୁଜିତ କୁ ଦେଖୁଛ ନା ପୁରା ଚିକନି କଲ୍ ଲାଗୁଛି କଲା ଆଜି ଛୁଆ ହେଇତା ନା ତାକେ ମୁଇଁ କଲ୍ କରିବ ମୋ ଠୁ ନମ୍ବର ନେଇଯିବି ଆମ ଭାଉଜର କି ଆଚ୍ଛା ଆଉ ଜଣେ ସେ କେ ଜାଣିଛି ଲାଟିନ ଏମିତି ଲଭ୍ ଭିତରେ ଥିଲା ତାଙ୍କର କେତେ ବଳ ତାଙ୍କର ଆମର କି କରୁଛ। କହିଲା କଥା ହବ କିଏ ବି ନା ସେ ମୁଁ ବଡ ଭାଉଜ କହିଦେଇଛି ତାକୁ ଆଉ ଟିକେ କଥା ହେଇ ହବେ ମୁଁ କହିଛି କାହାକୁ କାହାକୁ ଭଲ ପାଇଲି ମୁଁ କହିଦେଇଛି କହିଚାଲ ଦେଲା ତାକୁ ନେଇକି କାଲି ଫୋନ ପୁରା ଏବେ କାଲି ନା ପର ଦିନ ବଢିଆ ଯାଇକିରି ହେଲା ଆସିଲେ ବା ଫୋନ ଦେଇଦେଇ ସେ ତାର ବୁଲିଲା ପୁଅର ତାର ଦେଖବେ ମନା ନାହିଁ ଆଉ ଦିନେ ଯିବା ଆର ମାସ ହଉ ଯିବା। ସେଟା ବି ଆସି ସାରୁ କହିଲି ନମ୍ବର ଟା ଫୋନ ଆର କରିଦେବି ମାସରେ ରହିବା ନାଇଁ ଏକ୍ସଚେଞ୍ଜ କରିବା ଆଉ ନବ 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 ଯାଇକି ଦିନେ ଆସିକି ଯେମିତି ଯାଇଥିଲେ ସେମିତି ଆସିବା। ଆଉ କପଡା କଣ ମୋର ସାଙ୍ଗରେ ଯାଇକି ଡର ଲାଗୁଛି। କପଡା କଣ କଲ ଆରେ ଭବାନୀ ସେଇଟା ନୁହଁ ବୋଧେ ସେଇଟା ଏଇଟା ତ ଆଉ हवा हवा नहीं थिला हेंडवेर पकड़िया ହବା ହବା